ଗ୍ରାମାଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ରପିଆ ଗର୍ସଙ୍ଗ ମାଣତ୍ରୀ ଓ ବରଦା ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଶିକ୍ଷାନୁଷ୍ଠାନ ଧର୍ମାନୁଷ୍ଠାନ ଜଗନ୍ନାଥ ସଂସ୍କୃତିର ଉନ୍ନତି ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ସଞ୍ଜୀବନୀ ଭଳି କାର୍ଯ୍ୟ କରୁଛି। ପ୍ରଥମେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ପ୍ରଦାନ କରିବା ପରେ ଗାଁ ଗହଳିରେ ଅନୁଷ୍ଠାନ ଝଲସୁଥିବା ବେଳେ ପୁଣି 1 କୋଟି ମଞ୍ଜୁରୀ ମିଳିବା ପରେ ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ହସ ଫୁଟାଇଛି। ଏହି ଯୋଜନା ଗାଁ ଗହଳିରେ ଭିତ୍ତିଭୂମିକୁ ସୁଦୃଢ଼ କରିଛି ବୋଲି ମୁଖ୍ୟ ଅତିଥି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେହିଭଳି ଭାବରେ ରପେୟା ଗର୍ସଙ୍ଗ ମାଣତ୍ରୀ ଓ ବରଦା ସମେତ ବିଭିନ୍ନ ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରପେୟା ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଅଜୟ ସାମଲଙ୍କ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ମଞ୍ଜୁଳତା ସାମଲ, ଜିଲ୍ଲା ପରିଷଦ ସଭ୍ୟ ସୁଷମା ମହାପାତ୍ର, ସମିତି ସଭ୍ୟ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଗର୍ସଙ୍ଗ ପଞ୍ଚାୟତରେ ଅଧ୍ୟାପକ ବିଜୟ ବେହେରାଙ୍କ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ସରପଞ୍ଚ ରାଜେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁଷମା ମହାପାତ୍ର ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କର ବିଭିନ୍ନ ଯୋଜନା ଉପରେ ସଚେତନତା କରାଇଥିଲେ। ଅପରୂପ ଭାବେ ମାଳତ୍ରୀ ବରଦା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି, ଆଶା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଜଣେ ନାଗରିକ ହିସାବରେ ଆପଣ ସଚେତନ ହେବା ଦରକାର। ସରକାର କଣ କାର୍ଯ୍ୟ କରୁଛନ୍ତି ଆପଣ ସଚେତନ ହେବା ଦରକାର। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି ଏ ହେଲା ମୋ ସରକାର। ଯୋଉ ସରକାର 1999 ମହାବାତ୍ୟା ପରେ 2000 ପଦଭାର ଗ୍ରହଣ କରିଥିଲେ, ଯୋଉ ସରକାର ଶାସନ କେବେ ନଥିଲା, କୁଶାସନ ଥିଲା। ଆଜି ସେ ସରକାର ଏକ ରୂପାନ୍ତରିତ ସରକାର, ସ୍କୁଲ ଟୁ ରୂପାନ୍ତରିତ ହେଇଛି, ହସ୍ପିଟାଲ ଟୁ ରୂପାନ୍ତରିତ ହେଇଛି, ହିଡ ଚୌଧୁରୀ ପୋଖରୀ ଟୁ ବନ୍ଧମୁଣ୍ଡା ଯୋଉଠି ହିରୋ ରାସ୍ତା ତାକୁ ମଧ୍ୟ ରୂପାନ୍ତରିତ କରାଯିବ ଏବଂ ସବୁ କ୍ଷେତ୍ରରେ ରୂପାନ୍ତରିତ ଯୋଉ ଆବାସ ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆପଣମାନେ ସମସ୍ତେ ହୁଳହୁଳି କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ଇଏ ହେଲା ଆମର ମୁଖ୍ୟମନ୍ତ୍ରୀ ଯିଏ ରୂପାନ୍ତରିତ କରିଛନ୍ତି ଓଡ଼ିଶାକୁ, ଅନ୍ଧାରୁ ଆଲୋକକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।